नमस्ते जय जगन्नाथ मो रंजित स्वागत करछु मरे गणवा बडो तो आज हो जी दशहरा तो आमे जी बुलिया टाइम ले जागा जाउ जन्नपाल जेडी रे फल पुलिस महल गाडी के फल रे तो आज तो सकाळ एंती होइतला जे मौसम माने माने मनटा बहुत कष्ट देला काईना दुर्गा पूजा रे किछि वीडियो भी पके नथि यूट्यूब रे तो भाबिले कि आगो फोटो वीडियोटा आपन माने बहुत भल पाए देखले गोडा गोडा आन सिसान थिला तो भाबिले कि आज हो जी दशहरा ତାପରେ ଭାଇର ଟିକେ ଦେହଟା ବି ଖରାପ ହେଇଛି ତ ଭାବୁଥିଲି ଯିବିନି ବୋଲି ତଥାପି ଗୋଟେ ସାଙ୍ଗ ଆସିଲା ତ ଇଏ ଡାକିଲା ଚାଲ ଯିବା ଭିଡ଼ିଓ ବନେଇକି ଆସିଲି ତ ମୁଁ ବର୍ତ୍ତମାନ ବାହାରିଛି ଯିବା ପାଇଁ ତ ଚାଲନ୍ତୁ ଦେଖି ଆସିଲି କେମିତି କ'ଣ ମହଲ ଅଛି ଯାଇକି ଡାଇରେକ୍ଟ ଦେଖ ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଅର୍ଣ୍ଣପାଳରେ ଏଇଟା ହେଉଛି ସେଇ ପଡ଼ିଆ ଯେଉଁଟାରେ ବି ମାନେ ରାବଣ ପୁଡ଼ିଟା ଭଲ ହୁଏ ତ ଏଠାକାର ଲୋକମାନେ କହିବା କଥା କି ଲାଷ୍ଟ ଟୁ ଇୟର୍ ହେଲା ହେଉନଥିଲା କାହିଁକିନା କରୋନା ଥିଲା ତ ଏ ବର୍ଷ ଟିକେ ଭଲ ହେଉଛି ତ ସନ୍ଧ୍ୟା ହେଇନାହିଁ ସନ୍ଧ୍ୟା ବେଳକୁ ଏଇ ଯେଉଁ ପଡ଼ିଆ ଦେଖୁଛନ୍ତି ବ୍ୟାକ୍ଗ୍ରାଉଣ୍ଡରେ ତ ବହୁତ ସାରା ଲୋକ ଏଠାରେ ଏକତ୍ରିତ ହୁଅନ୍ତି ତ ବର୍ତ୍ତମାନ ଦଶହରା ବଡ଼ ଦୁର୍ଗାଟା କୁହାଯାଏ ସେଟା ଏପର୍ଯ୍ୟନ୍ତ ଆସିନାହିଁ ତ ପ୍ରୋସେସ୍ ଚାଲିଛି ତ ଏଠି ମୋର କିଛି ସବସ୍କ୍ରାଇବର ଭାଇମାନେ ଦେଖା ହେଇଗଲେ ତ ଇଏ ହେଉଛି ମୋ ସାଙ୍ଗ ଓ ହେଇ ଯେଉଁ ଦୁଇ ଜଣ ଛିଡ଼ା ହେଇଛନ୍ତି ସେ ହେଉଛି ମୋ ସବସ୍କ୍ରାଇବର ତ ଚାଲନ୍ତୁ ଯିବା
ଶୋଇଥିଲା ଏବେ ଧୀରେ ଧୀରେ ଉଠୁଛି ତ ତାକୁ ଟିକେ ଜ୍ୱର ହେଇଯାଇଥିଲା ନା ଦିନ ସାରା ବର୍ଷା ଖାଇକି ତାକୁ ଟିକେ ଜ୍ୱର ହେଇଥିଲା ଏବେ ଉଠିଲା ଦେଖିପାରୁଥିବେ ଆରେ ଉଠିବେ ଏବେ ଉଠୁ ସବୁ ତ ଲୋକ ପଳେଇଲେଣି ତୋର କେତେବେଳେ ଲୋକ ତ ଆସ୍ତେ ଆସ୍ତେ ସବୁ ଫାଟିଆ ହେଇଗଲେ କେତେବେଳେ ଫାଇନାଲି ରାବଣ ପୁଡି ତ ଦେଖିପାରୁଥିବେ କୋଉ ଭଳିଆ ସିନ୍ ତ ବର୍ଷା ହେଇଥିଲା ତା ସମ୍ପୂର୍ଣ୍ଣ ଭାବରେ ରାବଣ ପୁଡା ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ମିଠା ମିଠା ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ କରନ୍ତୁ।